ଏ ଡିଜାଇନ୍ ଆକାରରେ ଆମେ ପୁରୁଛୁ, ତାହାକେ ଆମେ ମାର୍କିଂ କରୁଛୁ, ଡିଜାଇନ୍ କରୁଛୁ, ଡିଜାଇନ୍ ପରେ ତାହାକେ ଆମେ ବାନ୍ଧୁଛୁ, ବାନ୍ଧି ସାରିଲେ ତାହାକେ ଆମେ କଲର୍ ପ୍ରୋସେସ୍ କରୁଛୁ। ଆମର ଶାଢ଼ୀ ଆମର କଥା। ମୋର ନାଁ ରାଧେଶ୍ୟାମ ମେହେ, ମୁଁ କେନ୍ଦୁପାଲିର। ମୁଇଁ ଆଜିକେ 5 ବରଷ ହେଲାନ ଏ ଡିଜାଇନ୍ କାମ ଭିତରେ କରୁଛେ। ପହିଲା ଆମର ବାପା ଦାଦା ମାନ କରୁଥିଲେ ଡିଜାଇନ୍, ତ କଟା କାଟି କୁଟି କିରି କରସିଁ। ଡିଜାଇନ୍ ଫିନିସିଂ ହେଲେ ବନ୍ଧେଇ ବନ୍ଧା କରସୁଁ ଆର୍ ରଙ୍ଗ ଫଙ୍ଗ କରସୁଁ। ବହୁତ ପ୍ରକାର ଡିଜାଇନ୍ ଅଛି, ଯେନ୍ଟାକି ଆମ୍ବୁଆ ଡିଜାଇନ୍ ବି ବୋଲସନ୍, ସେ ନର୍ତ୍ତକୀ ଡିଜାଇନ୍ ବି ବୋଲସନ୍, ହାତୀ ଡିଜାଇନ୍, ବାଘ ଡିଜାଇନ୍, ସହରା ଡିଜାଇନ୍, ଡିଜାଇନ୍ ବୋଲେ ବହୁତ ପ୍ରକାର ଡିଜାଇନ୍ ଅଛି। ସମ୍ବଲପୁରୀ 3 ପ୍ରକାର ଅଛି, ଯେନ୍ଟାକି ବମ୍କେଇ ବିଲ୍ ଗୋଟେ କହିସନ୍ ସମ୍ବଲପୁରୀ, ଆ ପଶାପାଲି ସକ୍ଟା ଉପରେ କହିସନ୍ ସମ୍ବଲପୁରୀ, ଆର୍ ବାନ୍ଧ ଡିଜାଇନ୍ ଉପରେ ବିଲ୍ କହିସନ୍ ସମ୍ବଲପୁରୀ। ବାନ୍ଧ ଡିଜାଇନ୍ଟା ଯେନ୍ଟାକି ହେଟା ପହିଲା ଆଗ ଡିଜାଇନ୍ କରା ପଡ଼୍ସି, ଡିଜାଇନ୍ ପରେ ତାହାକେ ବାନ୍ଧବାର୍ ପଡ଼୍ସି, ବାନ୍ଧ ସରିଲେ ତାହାକେ କଲର୍ କରବାର୍ ପଡ଼୍ସି, କଲର୍ କରିକିରି ତାପରେ ଫେନ୍ ଘୂର୍ଣ୍ଣି କରା ପଡ଼୍ସି। ଏଇ ଡିଜାଇନ୍ ଆକାରରେ ଆମେ ପୁରୁଛୁ, ତାହାକେ ଆମେ ମାର୍କିଂ କରୁଛୁ, ଡିଜାଇନ୍ କରୁଛୁ, ଡିଜାଇନ୍ ପରେ ତାହାକେ ଆମେ ବାନ୍ଧୁଛୁ, ପାଣି ସାରିଲେ ତାହାକେ ଆମେ କଲର୍ ପ୍ରୋସେସ୍ କରୁ। ସପ୍ତା ଶାଢ଼ୀ ବୋଲେ ସେ ତନାରେ ବି ଆମର ବାନ୍ଧ ବନ୍ଧା ଆସି ଡିଜାଇନ୍ ହେସି। ତନାରେ ଯେନ୍ତା ଲମ୍ବାଟା ଲମ୍ବା ସୂତାକେ ତନା କହିସନ୍, ଆର୍ ବୁନା ଚଉଡ଼ାଟାକେ ବୁନା ସୂତା କହିସନ୍। ତନାରେ ଡିଜାଇନ୍ ବିଲ୍ ବାନ୍ଧ କରାହେସି, କଲର୍ କରାହେସି, ଆର୍ ବୁନାରେ ବିଲ୍ ଡିଜାଇନ୍ କରାହେସି ଆର୍ କଲର୍ କରାହେସି। ଏ ଦୁଇଟାକେ ମିଲନ୍ ହେଲେ ତାହାକେ ସପ୍ତା ବୋଲିକି କହିସନ୍, ସପ୍ତା ଶାଢ଼ୀ ବି କହିସନ୍। ଏଟା ବିଭିନ୍ନ ପ୍ରକାର ଧଡ଼ିରେ ବିଲ୍ ସପ୍ତା ହେସି, ଆରୁ ଦେହରେ ବିଲ୍ ସପ୍ତା ହେସି। ଦେହରେ ଯେନ୍ଟା ହେସି ଅନେକ ଦେହଟା ହେଇକିରି ଯେତେବେଲେ ସପ୍ତା ହେଟା ମିଲନ୍ ହେଇକିରି ପଡ଼ିଲା, ହେତେକେ କୁଠି କୁଠି ବାଇ କୁଠି କୁଠି ବାଇ କୁଠି 45 କୁଠି ବିଲ୍ ବୋଲସନ୍ ବୁଝିଲେ କିନି। ଧଡ଼ିରେ ପୁରା ଧଡ଼ିଟା ରଙ୍ଗେ ଇମୁଡ଼ି ସିମୁଡ଼ି ପଡ଼ିଲେ ହେଟା ଧଡ଼ି ସପ୍ତା ବୋଲି କହିସନ୍, ଆରୁ ବୁନା ତନା ଦୁଇଟା ମିସ୍ ହେଲେ ମିଲନ୍ ବୋଲି କହିସନ୍। ବାନ୍ଧରେ ଗଣ୍ଠି ବୋଲେ ଗୋଟେ କଲିକେ ଗଣ୍ଠି କୁହାଯାଏ, ହେଲା ଗୋଟେ କଲି, ଏଇଟାକେ ଆମେ କଲି ବୋଲସୁଁ, ଏଇଟା କାଉଣ୍ଟିଂ କରସୁଁ, 1, 2, 3 କଲି କାଉଣ୍ଟିଂ କରସୁଁ। ଏଇଟା ଗୋଟେ ଗଣ୍ଠିକେ ଗଣ୍ଠି କୁହାଯାଏ, ହେଲା। ଘାଏ ବନ୍ଧା ହେଇଥିଲେ ଗଣ୍ଠି, 2 ବନ୍ଧା ହେଇଥିଲା ଗଣ୍ଠି, ଏମିତି 1, 2, 3, 4, 5 ଏମିତି ଅଛି। ବଡ଼ ଗଣ୍ଠି ବିଲ୍ ଅଛେ ଡିଏନ୍ ଆକାର ଜାଣିକିରି, ଆର୍ ସାନ ଗଣ୍ଠି ବିଲ୍ ଅଛି ବୁଝିଲେ କି। ଏଇଟାକେ ଗଣ୍ଠି କୁହାଯାଏ।